ଟଙ୍କା ପଇସା ପାଇନୁ, ଏଇ ପାଣି ପବନ ହେଲେ ହଇରାଣ ହଉଛୁ, ଘର ବି ପାଣି ହେଇଯାଉଛି, ମାଟି ଘର ଆମେ କାନ୍ଥ ପକେଇ ଆଡଜଷ୍ଟ ସିନ୍ ପକେଇକି ରହିଛୁ, ଭିତରେ ବି ଏଇ ଚାଳ ଘର ଆପଣ ଦେଖନ୍ତୁ, ଆମେ ବହୁତ ଅସୁବିଧାରେ ରହୁଛୁ। କେବେଠୁ ପାଇଲେଣି ଏଇଟା? 18-19ରୁ। ଦାଣ୍ଡରେ ବି ଆମେ ବସିଛୁ, ପାଣି ପବନ ହେଲେ ଆମେ 16 ବର୍ଷର ଝିଅଙ୍କୁ ନେଇ ଦାଣ୍ଡରେ ବି ବସିଛୁ, ଆମ ଦୁଃଖ ବି କିଏ ଶୁଣୁନାହାନ୍ତି। ବହୁତ ଲଢିଛୁ, କିନ୍ତୁ ସରକାର ବିଲକୁଲ ଶୁଣୁନାହାନ୍ତି। ଆପଣଙ୍କୁ ଜାଗା ଆଉ ଘର ଦେଇକି ଆମ ସରକାର ପୁରସ୍କାର ପାଉଛନ୍ତି, ବିଶ୍ୱ ପୁରସ୍କାର। ବିଶ୍ୱ ପୁରସ୍କାର ଯାହା ପାଇଁ ପାଉଛନ୍ତି ହେଲେ ଆମରି ମାନଙ୍କୁ ନେଇକି ସେମାନେ ପାଉଛନ୍ତି, ହେଲେ ଗରିବଙ୍କ ଦୁଃଖ କେବେ ବି ଶୁଣୁନାହାନ୍ତି, ସେ ଆମ ପାଇଁ ଶୋଇପଡ଼ୁଛନ୍ତି। କିନ୍ତୁ ଏଠି ତ ପୋଷ୍ଟର ମରା ହେଇଛି, ବଡ଼ ପୋଷ୍ଟର ମାରିଛନ୍ତି, ପୋଷ୍ଟର ମରା ହେଲାଣି 5 ବର୍ଷ ହେଲାଣି, କିନ୍ତୁ 5 ବର୍ଷରେ 5 ପଇସା ଆମେ ବି ତାଙ୍କ ଆମେ ହାତରୁ ଖର୍ଚ୍ଚ କରିକି ତାଙ୍କ ପାଖକୁ ଯାଇଛୁ, ସରକାରଙ୍କ ପାଖକୁ, ହେଲେ ସରକାରୀ ଆମ ଦୁଃଖ ଶୁଣୁନାହାନ୍ତି। ଆଚ୍ଛା, ଏକଥା ମଧ୍ୟ ଲେଖିଛନ୍ତି ଯେ ଆପଣମାନେ ସରକାର ସହର ଗଢ଼ିବା ପାଇଁ ସେବା ଦେଉଛନ୍ତି, ସରକାର ମଧ୍ୟ ଆପଣଙ୍କୁ ସେବା ଯୋଗାଇ ଦେଉଛନ୍ତି, ସେଥିରେ ଆପଣ ଖୁସି? କ'ଣ ସବୁ ସେବା ଦେଉଛନ୍ତି ଆପଣ? ଆମକୁ କ'ଣ ସେବା, ସେ ଚାଉଳ 2ଟା ଖାଉଛୁ, ଏତିକି, ଆଉ କିଛି ନାହିଁ, ଆଉ କିଛି ନାହିଁ। ଆମର ଜମି ବାଡ଼ି କିଛି ନାହିଁ, ଜାଗା ବି ନାହିଁ, ଭୂମିହୀନ। ଆମେ 5 ବର୍ଷ ହେଲା ଭୂମିହୀନରେ ପରିଚିତ, ଆମ ଶାଶୁ ଶ୍ୱଶୁର ଏଠି 50 ବର୍ଷ ହେଲାଣି ରହିଛନ୍ତି ଯଦି ଆମେ ଜାଣିଲୁ ଯେ ଆମେ ଭୂମିହୀନ, ଆମକୁ ଏ ପଟା ପ୍ରଦାନ କଲେ ଆମେ ଯିବା, ମାନେ 5 ବର୍ଷରେ ସରକାରୀ ଡଷ୍ଟବିନ୍ ଭରି ଯାଇଛି। 17 ମସିହାରୁ ପାଇଲେଣି? ହଁ, କିନ୍ତୁ 5 ବର୍ଷ ପରେ ମଧ୍ୟ ଆପଣଙ୍କୁ ଘର ମିଳିଲାନି? ଯାଇନୁ, ପ୍ରତି ମାସକୁ ମାସ ଆମେ ଯାଇ ଦେଖା ଦେଉଛୁ, ପ୍ରତି ମାସକୁ ମାସ ଆମ ପାଖରେ ବି ଅଛି, ଯେତିକି ଲେଖିକିରି ତାଙ୍କୁ ଦେଉଛୁ, ତାପରେ ଆମ ପାଖରେ ବି ଅଛି କାଗଜପତ୍ର ବହୁତ ଅଛି। ଦେଖୁଥିଲେ ଆପଣ, ଇଏ ଗୋଟିଏ ପରିବାର କଥା ନୁହେଁ, ଏମିତି ଅନେକ ପରିବାର ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି, ଏବଂ ଏଇ ରାସ୍ତା କଡ଼ରେ ଏମିତି ଗୋଟିଏ ପରେ ଗୋଟିଏ ପରିବାର କହିଲେ ଇଏ ସେମାନଙ୍କ ଦୁଃଖ ସରିବନି। ଏବଂ ସରକାର କହୁଛନ୍ତି ଯେ ଜାଗା ମିଶନରେ ଏଠି ଆଉ ଗୋଟେ ପରିବାର ଅଛନ୍ତି, ୟାଙ୍କର ମଧ୍ୟ ସେ ସମାନ କଥା, 3ଟା ପରିବାର ସମସ୍ତେ ଆବାସ ଯୋଜନାରେ ପାଇଛନ୍ତି। ଆପଣ ପୂର୍ଣ୍ଣଚନ୍ଦ୍ର ବେହେରା, ଆପଣ 2 ଲକ୍ଷ ଟଙ୍କା ପାଇଛନ୍ତି, ହଁ, କିନ୍ତୁ ମିଳିନି ଇଏ 18-19 ମସିହାରେ। ଆଚ୍ଛା, ଏଇଟା ଆପଣଙ୍କର 296। ଦେଖନ୍ତୁ, ଇଏ ଆଉ ଗୋଟେ ପରିବାର, ମୁଁ ଯେଉଁ କଥା ପ୍ରଥମରୁ ଆପଣଙ୍କୁ କହୁଥିଲି, ଜାଗା ମିଶନରେ ପଟ୍ଟା ମିଳିଛି କିନ୍ତୁ ଜାଗା ନାହିଁ, ଏବଂ କାର୍ଯ୍ୟାଦେଶ ମିଳିଛି କିନ୍ତୁ ଘର ନାହିଁ, ଇଏ ହେଉଛି ବିଡ଼ମ୍ବନା। ସହରର ଗରିବମାନେ ପୌରାଞ୍ଚଳରେ ରହୁଛନ୍ତି, କାର୍ଯ୍ୟାଦେଶ ପାଇଛନ୍ତି ଆବାସ ଯୋଜନାରେ, ସହରାଞ୍ଚଳରେ ସମସ୍ତଙ୍କୁ ଆବାସ ଯୋଜନାରେ ଭୂମିହୀନଙ୍କୁ ଘର ଦିଆଯିବ, ଇଏ ହେଉଛି ସରକାରଙ୍କର ପ୍ରାୟୋରିଟି, ପ୍ରାଥମିକତା। ଏବଂ ଯେଉଁମାନେ ଭୂମିହୀନ ସେମାନଙ୍କୁ ଚିହ୍ନଟ କରାଯାଇଛି 2017 ମସିହାରୁ, ଏବଂ ପଟ୍ଟା ମଧ୍ୟ ଦିଆଯାଇଛି, ଗୋଟେ ଗୋଟେ ପଟ୍ଟା ମଧ୍ୟ ଦିଆଯାଇଛି, ଭୂମି ଅଧିକାର ପ୍ରମାଣପତ୍ର ପଟ୍ଟା ଇଏ ସବୁ ମିଳିସାରିଛି, କିନ୍ତୁ ତଥାପି ଏମାନେ ଜାଗା କେଉଁଟା ନିଜର ଜାଣିପାରୁନାହାନ୍ତି, କି ଯେଉଁ କାର୍ଯ୍ୟାଦେଶ ମିଳିଛି କେଉଁଠି ଘର କରିବେ ସେ କଥା ମଧ୍ୟ ଜାଣିପାରୁନାହାନ୍ତି, ଖାଲି କାଗଜ ଧରିକି ବସିଛନ୍ତି, କେବଳ କାଗଜ ଅଛି କିନ୍ତୁ ବାସ୍ତବତା ଶୂନ, ଇଏ ହେଉଛି ସରକାରଙ୍କର ଗୋଟିଏ ପ୍ରକାର କଥା ଆପଣ କହିପାରିବେ ପ୍ରଚାର। ପ୍ରଚାର ସର୍ବସ୍ୱ ସରକାର ଏଠି ପ୍ରଚାର କରିକି ପୁରସ୍କାର ପାଉଛନ୍ତି, ବିଶ୍ୱସ୍ତରୀୟ ପୁରସ୍କାର, କିନ୍ତୁ ଗ୍ରାଉଣ୍ଡରେ ବାସ୍ତବତା କ'ଣ, ମୁଁ ଆପଣଙ୍କୁ ଏଇଠି ଦେଖେଇଲି, ଇଚ୍ଛାପୁରର 21 ପରିବାରର କଥା ଦେଖେଇଲି।